ବାହାରି ପଡ଼ିଛନ୍ତି। ଆପଣ ତ ଭାଗ୍ୟବତୀ ମା। ଜୀବନର ପ୍ରଥମ ଆତିଥ୍ୟ ଆପଣଙ୍କ ନେଇଯିବ। ଶେଷରେ କୋଟି ଟଙ୍କା ଦକ୍ଷିଣା ସ୍ୱରୂପ ମୁଁ ଆପଣଙ୍କଠୁ ହିଁ ନେବି। ସେଇ ଟିକକ ଅଧିକାର ମୁଁ ଆପଣଙ୍କୁ ହିଁ ଦେଉଛି। ସେ କୋଟି ଟଙ୍କା ଦକ୍ଷିଣା ସ୍ୱରୂପକୁ ମୋର ବାକି ଜୀବନ ମୁଁ ଅବତୀର୍ଣ୍ଣ କରି ସବୁଦିନରେ ଚାଲିଥିଲି, ପଥ ଅତିକ୍ରମ କରି ଚାଲିଥିଲି। ଏଇ ଟିକକ ବ୍ୟତୀତ ଆଉ ମୋ ପାଖରେ କିଛି ଶକ୍ତି ନାହିଁ। କାମନାର ବିନାଶରେ ଦୁଃଖର ବିନାଶ। ସେ ସ୍ନେହ ପ୍ରେମ ଧନ ହଉ କି ସମ୍ପତ୍ତି ଏସବୁକୁ ସ୍ୱାର୍ଥପରତାକୁ ସର୍ବସ୍ୱ କରି ଯିଏ ବଞ୍ଚିବାକୁ ଚେଷ୍ଟା କରେ ଶେଷରେ ସିଏ ଅର୍ଥ ହେଇ ମାନବ ଧର୍ମକୁ ଭୁଲି ଯାଇଥାଏ। ମାନସ କାରଣ ହେ ମୋର ମାନବ ଧର୍ମୀ, ଥରୁଟି ଆପଣ ଗ୍ରହଣ କରିନିଅନ୍ତୁ। ଯାହା ହେଇଛି ଭଲ ହେଇଛି, ଯାହା ହେଉଛି ଭଲ ହେଉଛି, ଆଉ ଯାହା ଆଗକୁ ହବ ତାହା ଭଲ ହିଁ ହବ। ଆଖିର ଲୁହକୁ ପୋଛି ଦିଅନ୍ତୁ ମହାଶୟ। ଆପଣଙ୍କର ହୃଦୟ ଭିତର ସେ ଅଶାନ୍ତିକୁ କାଟି ଫୋପାଡ଼ି ଦିଅନ୍ତୁ। ଦେଖିବେ ଆପଣଙ୍କୁ ଶାନ୍ତି ହିଁ ଶାନ୍ତି ଅନୁଭବ ହବ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ କାମନା।